ବଟ ଜେଜେଙ୍କ ପାଖରେ ସବୁ ପିଲା ପହଞ୍ଚିଗଲା ପରେ ବଟ ଜେଜେ ଆରମ୍ଭ କଲେ, ପିଲାମାନେ, ଆଜି ଗୋଟେ ସୁନ୍ଦର କାହାଣୀ ଶୁଣିବା। କାହାଣୀଟି ହେଲା ସତ୍ସଙ୍ଗର ପ୍ରଭାବ। ଗୋଟିଏ ସ୍ଥାନରେ ଦଳେ ଡାକୁ ରହୁଥିଲେ। ସେମାନଙ୍କ ମଧ୍ୟରେ ଜଣେ ବୁଢ଼ା ଡାକୁଥିଲା। ସେ ସମସ୍ତଙ୍କୁ କହୁଥିଲା, ଦେଖ ଭାଇ, ଯେଉଁଠି ପ୍ରବଚନ ଓ ସତ୍ସଙ୍ଗ ହେଉଥିବ, ସେଠାକୁ ଭୁଲରେ ବି ଯିବନି, ନହେଲେ ତୁମର ସବୁ ଧନ୍ଦା ବନ୍ଦ ହୋଇଯିବ। କେଉଁଠିକି ଯିବାବେଳେ ମଝିରେ ଯଦି ସତ୍ସଙ୍ଗ ହେଉଥିବାର ଜଣାପଡ଼େ, ତେବେ କାନରେ ହାତ ଦେଇଦେବ, ସେ କଥା ଶୁଣିବ ନାହିଁ। ଡାକୁମାନେ ଏପରି ଶିକ୍ଷା ପାଇଥିଲେ। ଦିନେ ଜଣେ ଡାକୁକୁ କୌଣସି ସ୍ଥାନକୁ ଯିବାକୁ ପଡ଼ିଲା। ବାଟରେ କୌଣସି ସ୍ଥାନରେ ସତ୍ସଙ୍ଗ ଓ ପ୍ରବଚନ ଚାଲିଥାଏ। ଗୋଟିଏ ବାଟ, ଅନ୍ୟ ବାଟ ନାହିଁ, ସେହି ବାଟରେ ହିଁ ଯିବାକୁ ହେବ। ଡାକୁ ଜଣକ ସେହି ବାଟରେ ଗଲାବେଳକୁ ହାତରେ କାନ ବନ୍ଦ କରିଦେଲା। ଯାଉ ଯାଉ ଅଚାନକ ତା ଗୋଡ଼ରେ ଗୋଟେ କଣ୍ଟା ଫୁଟିଗଲା। ସେଇ ଗୋଟିଏ ହାତରେ କାନ ବନ୍ଦ କରି ଅନ୍ୟ ହାତରେ କଣ୍ଟା କାଢ଼ିଲା ଓ ପୁଣି କାନ ବନ୍ଦ କରି ସେଠାରୁ ଚାଲିଗଲା। କଣ୍ଟା କାଢ଼ିଲା ବେଳକୁ ତାକୁ ଶୁଭିଲା ଯେ ଦେବତାମାନଙ୍କର ଛାଇ ନଥାଏ। ଦିନେ ସେହି ଡାକୁମାନେ ରାଜାଙ୍କ ଘରେ ଡକାୟତି କଲେ। ରାଜାଙ୍କ ଗୁପ୍ତଚରମାନେ ଡକାୟତଙ୍କୁ ଖୋଜିବାକୁ ଲାଗିଲେ। ଜଣେ ଗୁପ୍ତଚର ମନରେ ସେ ଡାକୁମାନଙ୍କ ପ୍ରତି ସନ୍ଦେହ ହେଲା। ଡାକୁମାନେ ଦେବୀଙ୍କୁ ପୂଜା କରୁଥିଲେ। ସେ ଗୁପ୍ତଚର ଜଣକ ଦେବୀ ରୂପ ଧରି ମନ୍ଦିରରେ ଦେବୀଙ୍କ ମୂର୍ତ୍ତି ପାଖରେ ଠିଆ ହୋଇଗଲା। ଡାକୁମାନେ ସେଠାକୁ ଆସିବାରୁ ସେ ରାଗି ଯାଇ ସେମାନଙ୍କୁ କହିଲା, ତୁମେମାନେ ଏତେ ଧନ ଆଣିଲ, ହେଲେ ମୋତେ ପୂଜା କଲ ନାହିଁ। ମୁଁ ସମସ୍ତଙ୍କୁ ଖାଇଦେବି। ଏହା ଶୁଣି ଡାକୁମାନେ ଡରିଗଲେ ଏବଂ କହିଲେ, ମା, ଆମର ଭୁଲ ହେଇଯାଇଛି, କ୍ଷମା କରିଦିଅ, ଅବଶ୍ୟ ପୂଜା କରିବୁ ଆମେ। ତାପରେ ସେମାନେ ଧୂପ ଦୀପ ଦେଇ ଦେବୀଙ୍କୁ ପୂଜା କଲେ, ଆରତି କଲେ। ସେମାନଙ୍କ ମଧ୍ୟରୁ ଯେଉଁ ଡାକୁ ସତ୍ସଙ୍ଗରେ ଶୁଣିଥିଲା ଯେ ଦେବତାମାନଙ୍କର ଛାଇ ନଥାଏ, ସେ କହିଲା, ଇଏ ଦେବୀ ନୁହଁ, ଦେବୀର ଛାଇ ନଥାଏ, ଏହାର ତ ଛାଇ ପଡ଼ିଛି। ଏହା ଶୁଣିବା ମାତ୍ରେ ଡାକୁମାନେ ଦେବୀ ରୂପ ଧାରଣ କରିଥିବା ଗୁପ୍ତଚରକୁ ଧରି ମାରିବାକୁ ଲାଗିଲେ। ସେମାନେ କହିଲେ, ଚୋର ତୁ, ଆଉ ଆମ୍ଭମାନଙ୍କ ନାଁରେ ଲଗାଉଛୁ? ଆମ୍ଭେମାନେ ଚୋରି କରିନାହୁଁ। ଗୁପ୍ତଚର ଜଣକ ସେଠାରୁ ପଳାଇଗଲା। ସତ୍ସଙ୍ଗର ଗୋଟେ କଥା ଶୁଣିବାରୁ କେତେ ପ୍ରଭାବ ପଡ଼ିଲା। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଆଗାମୀ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।